ନମସ୍କାର, ନମସ୍କାର ପିଲାମାନେ, ଭଲ ଅଛ ସମସ୍ତେ? ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ବିପତ୍ତି ଏବଂ ବିପର୍ଯ୍ୟୟ ବିଷୟରେ ଅତି ଚୁମ୍ବକରେ କିଛି ତୁମ ସହିତ ମୁଁ ଆଲୋଚନା କରିବି। ପିଲାମାନେ, ବିପତ୍ତି କହିଲେ ତୁମେ କ'ଣ ବୁଝ? ନା, କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାକୁ ବିପତ୍ତି କୁହାଯାଏ। ଚାରିଟା ପଏଣ୍ଟ: ଧନ ଜୀବନ ହାନି ହେବାର ଆଶଙ୍କା ଥାଏ, ଜୀବନ ଜୀବିକାର୍ଜନରେ ବାଧା ସୃଷ୍ଟି ହେବାର ଆଶା ଥାଏ, ଆହତ ହେବାର ଆଶା ଥାଏ ଏବଂ ପରିବେଶ ନଷ୍ଟ ହେବାର ଆଶା ଥାଏ, ତାକୁ ଆମେ କ'ଣ କହି ନା ବିପତ୍ତି। ବିପତ୍ତି ଆଉ ବିପର୍ଯ୍ୟୟକୁ ସମସ୍ତେ ଏକା ଭଳି ଭାବି ନିଅନ୍ତି। ମୁଁ ଦୁଇ ତିନିଟି ବିପତ୍ତିର ନାମ କହୁଛି: ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ, ବାତ୍ୟା, ସୁନାମି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦୁଇ ତିନିଟି ପଏଣ୍ଟ ତୁମ ସହିତ ଆଲୋଚନା କରିବି। କିନ୍ତୁ ବିପର୍ଯ୍ୟୟ କ'ଣ ନା, ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଏବଂ ଧନ ସମ୍ପତ୍ତି ହାନି ହୁଏ, ଲୋକଙ୍କ ଜୀବିକାର୍ଜନରେ ବାଧା ସୃଷ୍ଟି ହୁଏ, ଲୋକମାନଙ୍କର ବାସଗୃହ ନଷ୍ଟ ହୋଇଯାଏ, ରାସ୍ତାଘାଟ ନଷ୍ଟ ହୋଇଯାଏ, ତାକୁ ଆମେ କହି କ'ଣ ନା ବିପର୍ଯ୍ୟୟ। ସଂକ୍ଷେପରେ ଗୋଟେ ବାକ୍ୟରେ ମନେ ରଖ, ବ୍ୟାପକ ଅଞ୍ଚଳରେ ଏଇ ଘଟଣାଟି ଘଟେ ଏବଂ ବ୍ୟାପକ ମୃତାହତ ଏବଂ ଧନ ସମ୍ପତ୍ତି କ୍ଷୟ ହୁଏ, ତାକୁ ଆମେ କହିବା ବିପର୍ଯ୍ୟୟ। ଗୋଟେ ଭୂମିକମ୍ପ ହେଇଛି, ସେଟା ଗୋଟେ ବିପତ୍ତି, କିନ୍ତୁ ବଡ଼ ଧରଣର କିଛି ସେଥିରେ ଲୋକମାନଙ୍କର କ୍ଷୟକ୍ଷତି ହେଲା ନାହିଁ, ତାକୁ ଆମେ ବିପର୍ଯ୍ୟୟ କହିପାରିବା ନାହିଁ। କିନ୍ତୁ ସେଇଠି ଆଉ ଗୋଟିଏ ଭୂମିକମ୍ପ ହେଲା ଯେଉଁଠି ହଜାର ହଜାର ଘର ଭାଙ୍ଗିଗଲା, ତାକୁ ଆମେ କହିବା ବିପର୍ଯ୍ୟୟ। ଆଜି ପିଲାମାନେ, ତୁମକୁ ମୁଁ ଦୁଇ ତିନିଟି କଥା ଆଲୋଚନା କରିବି। ପ୍ରଥମଟି ଭୂମିକମ୍ପ, ଦ୍ୱିତୀୟଟି ହେଉଛି ଆଗ୍ନେୟ ଉଦ୍ଗୀରଣ ଏବଂ ତୃତୀୟଟି ହେଉଛି ସୁନାମି। ତୁମେମାନେ ଭୂମିକମ୍ପ ବିଷୟରେ ଜାଣିଥିବ ଯେ ଗୋଟେ ଆକସ୍ମିକ ଘଟଣା ଏବଂ ତାର କୌଣସି ସମୟ ନଥାଏ। ଦିନବେଳେ ହେଇପାରେ, ରାତିରେ ହେଇପାରେ, ହଠାତ୍ କୌଣସି ପୂର୍ବ ସୂଚନା ନଥାଇକି ସେଇଟା ସଂଗଠିତ ହୁଏ। ତୁମେ ଦେଖ, ଏବେ ଯେଉଁ ବାତ୍ୟା ହେଉଛି ପିଲାମାନେ, ଆଗରୁ ଆମେ ଖବର ପାଇଯାଉଛେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୂର୍ବ ଅନୁମାନ କରି ହୋଇନାହିଁ ଭୂମିକମ୍ପର। ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରିଯାଏ। ତୁମେ ଦେଖିବ, ଗୋଟେ ଟେବୁଲ୍ ଚେୟାର ଯେଉଁଠି ବି ଥିବ ଥରିଯିବ। ହେଲା, ସେଇଟା କାହିଁକି ହୁଏ ପିଲାମାନେ? ନା, ଏଇ ଯେଉଁ ଭୂପୃଷ୍ଠ ତୁମେ ଦେଖୁଛ, ତାର ଆଭ୍ୟନ୍ତରରେ ଥିବା ଶିଳା ଗୁଡ଼ିକରେ ଗୋଟେ ଫାଟ ସୃଷ୍ଟି ହୁଏ ଏବଂ ସେଥିରେ ଥିବା ପୁଞ୍ଜୀଭୂତ ଚାପ ହଠାତ୍ ବିମୋଚିତ ହୁଏ। ଅଭ୍ୟନ୍ତରରେ ଥିବା ଶିଳାସ୍ତର ଗୁଡ଼ିକରେ ଗୋଟେ ଫାଟ ସୃଷ୍ଟି ହୋଇଯିବା ଦ୍ୱାରା ସେଥିରେ ଥିବା ପୁଞ୍ଜୀଭୂତ ଚାପ ହଠାତ୍ ବିମୋଚିତ ହୁଏ। ଏହାଦ୍ୱାରା ଶିଳାସ୍ତର ଆଗକୁ ଏବଂ ପଛକୁ କ'ଣ ହୁଏ ନା, ଉପରକୁ କିମ୍ବା ତଳକୁ ଗତି କରେ, ଯାହାଫଳରେ କମ୍ପନ ସୃଷ୍ଟି ହୁଏ ଏବଂ ପୃଥିବୀ ଥରି ଉଠେ। ତୁମେ ବହୁତ ବଡ଼ ବଡ଼ ଭୂମିକମ୍ପ ଆମର ଭାରତବର୍ଷରେ ସବୁ ସଂଗଠିତ ହେଇଛି ଏବଂ ଏଇ ଭୂମିକମ୍ପ ହେଲେ ପିଲାମାନେ, ତୁମେ କୌଣସି କୋଠା ଘରର ତଳେ ଠିଆ ହେବନି। ଯଦି ଘର ଭିତରେ ଅଛ, ଯେତେ ଶୀଘ୍ର ଫାଙ୍କା ଜାଗାକୁ ପଳେଇ ଯିବା ପାଇଁ ଚେଷ୍ଟା କରିବ। ଏବଂ ଗୋଟେ ଛୋଟ କଥା ମୁଁ କହୁଛି, ଯଦି କିଛି ତୁମେ ଦେଖି ପାରିପାରୁନ, ଘରେ ଯେଉଁ ଖଟଟି ପଡ଼ିଛି, ଯେଉଁ ଟେବୁଲଟି ଅଛି, ତା ତଳକୁ ତୁମେ ପଶିଯିବ। ହେଲେ ଆପାତତଃ କିଛିଟା ତୁମେ ଭୂମିକମ୍ପରୁ ବର୍ତ୍ତି ଯିବାର ଚାନ୍ସ ଅଛି। ଜାପାନ ଦେଶରେ ବହୁତ ଭୂମିକମ୍ପ ହୁଏ, ତୁମେ ଜାଣିଛ। ଆମ ଭାରତବର୍ଷର ବିଭିନ୍ନ ଜାଗାରେ ସବୁ ବଡ଼ ବଡ଼ ଭୂମିକମ୍ପ ଅତୀତରେ ହେଇଛି ଏବଂ ଭୂମିକମ୍ପ କେମିତି ଘରକୁ ପ୍ରଭାବିତ କରିପାରିବନି, ସେଇଭଳି ଭୂମିକମ୍ପ ନିରୋଧ ସବୁ ଘର ମଧ୍ୟ ଏବେ ନିର୍ମାଣ ଚାଲିଛି। ଆଗ୍ନେୟ ଉଦ୍ଗୀରଣ। ଆଗ୍ନେୟ ଉଦ୍ଗୀରଣ ପିଲାମାନେ, ଭୂପୃଷ୍ଠ, ଯେଉଁ ପୃଥିବୀ ପୃଷ୍ଠ ତୁମେ ଦେଖୁଛ, ଉପରିସ୍ଥରେ ଫାଟ କିମ୍ବା ଗର୍ତ୍ତ ଦେଇ ପୃଥିବୀର ଅଭ୍ୟନ୍ତରରୁ ତରଳ ଲାଭା କ'ଣ ହୁଏ ନା, ବାହାରକୁ ପଳେଇ ଆସେ। ତରଳ ଶିଳା ବା ମାଗ୍ନା ଏବଂ କେତେକ ବିଷାକ୍ତ ଗ୍ୟାସ୍ କ'ଣ ହୁଏ ନା, ଉଦ୍ଗୀରଣକୁ ଆମେ କ'ଣ କହିବା? ଆଗ୍ନେୟ ଉଦ୍ଗୀରଣ। ଏମାନେ ପୃଥିବୀର ଅଭ୍ୟନ୍ତରରେ ଥାନ୍ତି ଏବଂ କୌଣସି ଗୋଟିଏ ଗର୍ତ୍ତ ବା ଫାଟ ଯେତେବେଳେ ସୃଷ୍ଟି ହୁଏ ପୃଥିବୀର ଅଭ୍ୟନ୍ତର, ଏମାନେ କ'ଣ ହୁଏ, ବାହାରକୁ ବାହାରି ଆସନ୍ତି ଏବଂ ପ୍ରଚୁର ପରିମାଣରେ ଧୂଆଁ ହୁଏ। ଏଭଳି ବିମାନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୁଏ, ବହୁତ ଧନଜୀବନ ନଷ୍ଟ ହୁଏ। ଆମର କିଛି ଆଗ୍ନେୟଗିରି ଅଛନ୍ତି ସୁପ୍ତ, କିଛି ମୃତ, କିଛି ଜୀବନ୍ତ। ସୁପ୍ତ ଯେଉଁଗୁଡ଼ା ଥାଏ, ମଝିରେ ମଝିରେ ହୁଏ। ଜୀବନ୍ତରେ ମଝିରେ ମଝିରେ ପ୍ରାୟତଃ ହୁଏ, ମୃତରେ କେବେ ହୁଏ ନାହିଁ। ଆଉ ତୁମେ ଗାଡ଼ିର ଇଞ୍ଜିନରେ ବାୟୁ ପରିସ୍ରବଣ ନ ହୋଇପାରି ମଧ୍ୟ ଇଞ୍ଜିନ୍ ସେତେବେଳେ ବନ୍ଦ ହୋଇଯାଏ। ରେଳପଥ ଏବଂ ଯୋଗାଯୋଗ ବ୍ୟାହତ ହୁଏ। ଶ୍ୱାସ ରୋଗର ମଧ୍ୟ ଆମ ରୋଗୀମାନେ ବହୁତ କଷ୍ଟ ପାଆନ୍ତି। ବହୁତ ଧନ ଜୀବନ ସେ ପାଇଁ ହୁଏ। ସେ ସମୟରେ ମୁଖା ପିନ୍ଧିବା ପାଇଁ କୁହାଯାଏ, କଳା ଚଷମା ପିନ୍ଧିବା ପାଇଁ କୁହାଯାଏ। ପବନ ବହୁଥିବା ଦିଗକୁ ଲୋକ ଏବଂ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ପବନ ବହୁଥିବା ଦିଗକୁ ଭଲକିନା ମନେ ରଖ, ଲୋକ ଏବଂ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଦରକାର। ନହେଲେ କ'ଣ ହେବ? ସେଇଆଡ଼କୁ ଖୁବ୍ ସ୍ପିଡ଼ରେ ସେଟା ମାଡ଼ିଯିବ। ଭୂମିକମ୍ପ ଉପରେ ଟିକେ ଜାଣିଲ। ଇଏ ଥିଲା ଆଗ୍ନେୟ ଉଦ୍ଗୀରଣ। ଆଉ ଗୋଟେ ବଡ଼ ଜିନିଷ ପିଲାମାନେ, ତୁମେ ନାଁ ଶୁଣିଥିବ, ସୁନାମି। ସୁନାମିଟା ହେଉଛି ପିଲାମାନେ ଗୋଟେ ଜାପାନୀ ଶବ୍ଦ। ଏବଂ ସୁନାମିରେ କ'ଣ ହୁଏ ନା, ଭୂମିକମ୍ପ ଜନିତ ସାଗର ତରଙ୍ଗ ବୋଲି ତାକୁ ଆମେ କହି, ଭୂମିକମ୍ପ ଜନିତ ସାଗର ତରଙ୍ଗ। ଏବଂ ହଠାତ୍ ସମୁଦ୍ରର ପାଣି ବହୁ ଫୁଟ ଉଚ୍ଚତାରେ ପୃଥିବୀ ସ୍ଥଳଭାଗ ଆଗକୁ ମାଡ଼ି ଆସିବ। ବହୁ ଧନଜୀବନ ଖସ ହୁଏ। ଯେମିତି କାଗଜ ଡଙ୍ଗା ଗୋଟେ ଭାସିଯାଏ ପାଣିରେ, ଘର ଗୁଡ଼ାକ ତୁମେ ଦେଖିଥିବ, ଯେତେବେଳେ ସୁନାମିର ସବୁ ଭିଡ଼ିଓ ତୁମେ ଆସୁଛି, ସେଗୁଡ଼ାକ ଆପେ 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 ଭାସିଯାଏ। ମନେ ପକାଅ, 2004 ମସିହାରେ ଯେଉଁ ସୁନାମି ଘଟିଥିଲା, ଭାରତର ପୂର୍ବ ଉପକୂଳ, ବିଶେଷ କରି ତାମିଲନାଡ଼ୁରେ ବହୁତ କ୍ଷତି ହୋଇଥିଲା ଏବଂ 10,000 ଲୋକଙ୍କର ପ୍ରଭୂତ ଜୀବନହାନି ସେଠି ହେଇଥିଲା। 2011 ମସିହାରେ ମାର୍ଚ୍ଚ 12 ତାରିଖରେ ଗୋଟେ ଭୂମିକମ୍ପ ଏବଂ ସୁନାମି ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଏଇ ସୁନାମିକୁ ରୋକିବା ପାଇଁ କିଛି କରାଯାଇପାରିବନି ପିଲାମାନେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ପଦକ୍ଷେପ ଆମେ ବାହାର କରିପାରି ନାହୁଁ। ଏବଂ ଜଳରାଶି, ଅଗଭୀର ଯେଉଁ ଜଳରାଶି ଯେତେବେଳେ ମାଡ଼ି ଆସେ, ତାର ଉଚ୍ଚତା ମାନେ ତୁମେ ବିଚାର କରିବ, 100 ଫୁଟ ଉଚ୍ଚତାରେ ମାନେ ଜୁଆର ମାଡ଼ି ଆସେ ସୁନାମିରେ। ଆମର ଜାପାନ, ହାଇ ଦ୍ୱୀପପୁଞ୍ଜ, ଏସିଆ, ଆମେରିକାର ପଶ୍ଚିମ ଉପକୂଳରେ ବହୁତ ସମୟରେ ସୁନାମି ସଂଘଟିତ ହୋଇଥାଏ। ସାଗର ମହାସାଗରର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଘଟିତ ହୁଏ। ଏଇଠି ବାକ୍ୟଟି ଭଲ କିନା ମନେ ରଖ, ଆଉ ଥରେ କହୁଛି ନା, ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଯଦି ଭୂମିକମ୍ପ ହେବ, ତାହେଲେ ଯାଇକି ସୁନାମି ସଂଘଟିତ ହୋଇଥାଏ। ତୁମେ ପ୍ରଥମ ଯେଉଁ ଭୂମିକମ୍ପ କହିଥିଲି, ଏଇଟା ସ୍ଥଳଭାଗରେ ହୁଏ। କିନ୍ତୁ ଏଟା କ'ଣ କହିଲି ମୁଁ? ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୁଏ। ତ ପିଲାମାନେ, ଚୁମ୍ବକରେ ଖାଲି ମୁଁ ଟିକେ କହିଦେଉଛି, ବିପତ୍ତି କେତେବେଳେ ବିପର୍ଯ୍ୟୟ ହୁଏ ନା, ଯେଉଁ ବିପତ୍ତି ଦ୍ୱାରା ବ୍ୟାପକ ଅଞ୍ଚଳରେ ପ୍ରଭୃତ କ୍ଷତି ହୁଏ, ଧନ ଜୀବନ ହାନି ହୁଏ, ଧନ ସମ୍ପତ୍ତି ନଷ୍ଟ ହୁଏ, ତାକୁ ଆମେ ବିପର୍ଯ୍ୟୟ କହିଥାଇ। ପରବର୍ତ୍ତୀ ସମୟରେ ମୁଁ ତୁମକୁ ଚୁମ୍ବକରେ ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ ଏବଂ ସୁନାମି ବିଷୟରେ କିଛି ଆଲୋଚନା କଲି। ମତାମତ ଦେବ ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ଯେମିତି ମୁଁ ତୁମକୁ ଗୁଗୁଲ୍ ମିଟ୍ କ୍ଲାସ୍ରେ କିଛି ପିଲାଙ୍କ ସହିତ ଆଲୋଚନା କରିଥିଲି, ୟାପରେ ସିଧାସଳଖ ମଧ୍ୟ ଗୁଗୁଲ୍ ମିଟ୍ରେ ତୁମକୁ କ୍ଲାସ୍ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ମନ ଦେଇ ପାଠ ପଢ଼ିବ, ଘରେ ରହିବ, ଦେହର ଯତ୍ନ ନେବ।